ଏ କାହାଣୀଟି ଏମିତି ଏକ ରାକ୍ଷସର, ଯାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ। ସେ ରାକ୍ଷସର ନାଁ ହେଉଛି ବ୍ରହ୍ମ ରାକ୍ଷସ। ସାଙ୍ଗମାନେ, ଆପଣମାନଙ୍କର ସମୟ ବର୍ବାଦ ନ କରି କାହାଣୀକୁ ଆସୁଛି। ଏକ ଗାଁରେ ବ୍ରାହ୍ମଣଟିଏ ରହୁଥିଲା। ତାର ନାଁ ହେଉଛି ନଥିଲାଲ। ସମସ୍ତେ ତାଙ୍କୁ ଲାଲାଜୀ ବୋଲି ଡାକୁଥିଲେ। ଲାଲାଜୀ ଜଣଙ୍କ ଠାରୁ ଏକ ପୁରୁଣା ଘରଟିଏ କିଣିଥିଲେ, ଆଉ ସେ ଘରଟି ଭୂତ ଘର ଭଳି ଦେଖାଯାଉଥିଲା। ସେ ଘରଟି ବହୁତ ପୁରୁଣା ହୋଇଥିଲା। ଲାଲାଜୀ ସେ ଘରଟିକୁ ଭାଙ୍ଗି ନୂଆ ଘର କରିବେ ବୋଲି ଚିନ୍ତା କରିଲେ। କିଛି ଦିନ ପରେ ଲାଲାଜୀ ସେ ଘର ଭାଙ୍ଗିବା ପାଇଁ ସେ ଘରକୁ ଯାଇଛନ୍ତି। ସେଇ ସମୟରେ ବ୍ରହ୍ମ ରାକ୍ଷସ ସେ ଘରେ ଶୋଇଥିଲା। ଲାଲାଜୀ ଯେତେବେଳେ ସେ ଘରକୁ ଯାଇଛନ୍ତି, ଲାଲାଜୀଙ୍କ ଶବ୍ଦ ବ୍ରହ୍ମ ରାକ୍ଷସର କାନକୁ ଶୁଣାଗଲା ଆଉ ବ୍ରହ୍ମ ରାକ୍ଷସର ନିଦ ଭାଙ୍ଗିଗଲା। ଆଉ ବ୍ରହ୍ମ ରାକ୍ଷସ ଲାଲାଜୀଙ୍କ ପାଖକୁ ଯାଇ ଡରାଇବାକୁ ଲାଗିଲା। ଏ, ତୁ କିଏ? ମୋ ଘର କଣ ପାଇଁ ଭାଙ୍ଗୁଛୁ? ଏଇ, ତୁ କିଏ? ମୋ ଘରୁ ବାହାର। ଆହା, ମୁଁ ତତେ ଖାଇଦେବି। ମତେ ଛାଡ଼ି ଦିଅ। ସେଇ ସମୟରେ ଲାଲାଜୀଙ୍କର ସ୍ତ୍ରୀ ଆସି ପହଞ୍ଚିଗଲେ। ଆପଣ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ। ହା ହା, ମୁଁ ତତେ ଖାଇଦେବି। ଆପଣ ଆମ ଦୁଇ ଜଣକୁ ଯଦି ଖାଇଦେବେ, ମୋର ଗୋଟେ ବୋଲି ପୁଅ, ସେ କଣ କରିବ? ଆପଣ ଦୟାକରି ଆମ ଦୁଇ ଜଣକୁ ଛାଡ଼ି ଦିଅନ୍ତୁ। ହଉ, ମୁଁ ତମ କଥା ଶୁଣି ତମ ଦୁଇ ଜଣକୁ ଛାଡ଼ି ଦଉଛି। ମୁଁ ଏବେ ଏ ଘରୁ ଯାଉଛି। ଏହାପରେ ବ୍ରହ୍ମ ରାକ୍ଷସ ସେ ଘର ଛାଡ଼ି ପଳାଇଲା ଆଉ ନଥିଲାଲ ଓ ସ୍ତ୍ରୀ ଓ ତାଙ୍କ ପୁଅକୁ ନେଇ ବହୁତ ଖୁସିରେ ସେଇ ଘରେ ରହିଲେ।